ଭାରତରେ ଏକ ଏମିତି ଜାଗା ଅଛି ଯେଉଁଠାରେ ଯଦି ଆପଣ ଚାହା ପିଇବେ ତେବେ ଆପଣଙ୍କର ଦେହ ମନ ସବୁ ଫୁର୍ତ୍ତି ହୋଇଯିବ। ସୂଚ ପାହାଡ଼ ଶିଖରରେ ଛୋଟ ଟି ଷ୍ଟଲ୍ଟିଏ ଯେଉଁଠି UPI ମୋଡ଼ରେ ପେମେଣ୍ଟ ମଧ୍ୟ ହୁଏ। ମହିନ୍ଦ୍ରା ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ ଆନନ୍ଦ ମହିନ୍ଦ୍ରାଙ୍କର ଟ୍ୱିଟ୍ରେ ଏହାକୁ ଦେଖିବା ପରେ ଅନେକ ଲୋକ ପ୍ରଶଂସା ମଧ୍ୟ କରିଛନ୍ତି। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ଚୀନ୍ର ସୀମାକୁ ଲାଗିଥିବା ଦେଶର ଶେଷ ଗାଁ ମାନା ଗାଁରେ ଚାର ଏକ ଛୋଟିଆ ଷ୍ଟଲ୍ ବଦ୍ରିନାଥ ଯାତ୍ରାରେ ଯାଉଥିବା ଶ୍ରଦ୍ଧାଳୁଙ୍କୁ ଟାଣି ଆଣେ। ସମୁଦ୍ର ପତନ ଠାରୁ 11,000 ଫୁଟ ଉଚ୍ଚରେ ଅବସ୍ଥିତ ଏହି ଟି ଷ୍ଟଲ୍ଟି ଭାରତର ଶେଷ ଚାହା ଦୋକାନ ଭାବେ ବେଶ୍ ପରିଚୟ ସୃଷ୍ଟି କରିପାରିଛି। ଏଠାରେ ଚା' ପିଇବା ସହ ଏଠାରେ ସେଲ୍ଫି ନେବାକୁ ଗ୍ରାହକଙ୍କ ଭିଡ଼ ମଧ୍ୟ ଜମିଥାଏ। ଏଠାରେ ଦିନକୁ ଦିନ ପାଖାପାଖି 4,000 ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ସବୁଠାରୁ ମଜାଦାର କଥା ହେଉଛି ଯେ ଏଠାରେ ପର୍ଯ୍ୟଟକଙ୍କ ଫଟୋ ଉଠାଇବାକୁ ଏହି ଚା ଷ୍ଟଲ୍ରେ 2-3 ଜଣ ଫଟୋଗ୍ରାଫର ବି ଅଛନ୍ତି। ଏହି ଟି ଷ୍ଟଲ୍ ଚଲାଉଛନ୍ତି ଚନ୍ଦ୍ର ସିଂ ବଡ଼ୱାଲ, ଯିଏ ଏଠାରେ ଗତ 25 ବର୍ଷ ଧରି ଚାହା ବିକ୍ରି କରିଆସୁଛନ୍ତି। ତାଙ୍କୁ ଯେତେବେଳେ ମାତ୍ର 10 ବର୍ଷ ବୟସ ହୋଇଥିଲା ସେବେଠୁ ସେ ଏହି ଚାହା ଦୋକାନ ଚଲାଇ ଆସୁଛନ୍ତି। ପାଠପଢ଼ା ସମୟରେ ପଢ଼ା ଖର୍ଚ୍ଚ ଉଠାଇବାକୁ ସେ ଏହି ଦୋକାନ ଖୋଲିଥିଲେ ଏବଂ ସ୍କୁଲ ଯିବା ପୂର୍ବରୁ ଓ ସ୍କୁଲର ଆସିବା ପରେ ଦୋକାନକୁ ଆସି ସେ ଚାହା ବିକ୍ରି କରନ୍ତି ଏବଂ ଗ୍ରାହକଙ୍କୁ ଗରମାଗରମ ଚାହା ପିଆଇ ମଧ୍ୟ ଦିଅନ୍ତି। ଏହି ଦୋକାନରେ କେବଳ ଟଙ୍କା ନୁହେଁ ବରଂ UPI ମୋଡ଼ରେ ମଧ୍ୟ ପେମେଣ୍ଟ କରିବାର ବ୍ୟବସ୍ଥା ରହିଛି।